ସନିଆ, ଏ ସନିଆ, ଇଆଡ଼େ ଆସିଲୁ। ଆରେ ତୁ ଯୋଉ ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲୁ ସେଇଟା କ'ଣ ହେଲା? ହେ ରା ଭାଇ, ଇଣ୍ଟରଭ୍ୟୁରେ ପରା ମୁଁ ଅଳ୍ପ ମାର୍କରେ ଫେଲ ହେଇଗଲି। ହଁ କ'ଣ କହିଲୁ, ଫେଲ ହେଇଗଲୁ? ହଇରେ ଆସିକି ବୁଢ଼ାଟା ହେଲାନୁ। ହଁ ତୁ କେବେ ଚାକିରି କରିବୁ, କେବେ ବାହାହୁ? ହେ ରା ଭାଇ, ଚାକିରି ଆଉ ବାହାଘର କଥା କ'ଣ, ମୋ ହାତରେ ଲେଖା ଅଛି ଯେ ସବୁ ହେଇଯିବ, ଏଇଟା ମୋ କପାଳରେ ଯାହା ଅଛି ନା ଆଉ। ଆରେ ସନିଆ, ଟିକି ଅପାଙ୍କର ଦେହ ଭଲ ନାହିଁ, ଭାଇଙ୍କର ମୋର ଯାଉଛୁ ଦେଖିବାକୁ, ତୁ ଟିକେ ଘର ଜଗିଥିବୁ, ଆସୁ ଆସୁ କାଲି ହେଇଯିବ। କ'ଣ କହିଲୁ ଅପା, ମୁଁ ଏକୁଟିଆ ଘର ଜଗିବି? ନାହିଁ ଅପା, ମୁଁ ବି ତମ ସହିତ ଟିକି ଅପାଙ୍କୁ ଦେଖିବାକୁ ଯିବି। ମ ହଁ କ'ଣ କହିଲୁ, ତୁ ଯିବୁ? ଆରେ ଆମେ ପୁରା ବାଇକ୍ରେ ଯିବୁ, ତୁ କେମିତି ଯିବୁ? ତା ମାନେ ତମେ କହୁଛ ମୁଁ ଏଠି ଘର ଜଗିକି ସବୁ କାମ କରିବି, ନିଜ ପାଇଁ ରୋଷେଇ କରିବି, ଘର ଝାଡୁ କରିବି? ହେରା ନାଇଁ ମ, ମୁଁ ଏତେ କାମ କରିପାରିବିନି ଯେ। ଆରେ ନାଇଁ ରେ ସନିଆ, ମୁଁ ତୋ ପାଇଁ ଭାକୁର ମାଛ ଝୋଳ କରିଦେଇ ରଖିଦେଇ ଯାଇଛି, ତୁ ଖାଲି ବାଢ଼ିବୁ ଆଉ ଖାଇବୁ। ଭାକୁର ମାଛ ଝୋଳ? ହଉ ଲୋପା, ତମେ ତାହେଲେ ଯାଅ, ମୋର ଆଉ କିଛି ଅସୁବିଧା ହବନି। ମ ଦେଖ, ଏନେ ଟିକି ଆଗରୁ କହୁଥିଲା ମୁଁ ଏକା ରହିବିନି ବୋଲି, ଯେମିତି ଭାକୁର ମାଛର ଝୋଳ କଥା ଶୁଣିଛି, ମୁଁ ଏକାଥର ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲା। ହେଇଟି ଆସ ମ, ସିଆଡ଼େ ଲେଟ୍ ହେଲାଣି ପରା, ଯିବା ଚାଲ। ଭଲ, ଆଉ ଏମାନେ ଯାଇକି ବାହାରେ ବୁଲିବେ, ଆଉ ମୁଁ ଏଠି ବସିକି ଘର ଜଗିବି, ହେଲା ନାଇଁ ମ, ମୁଁ ବି ଯାଉଛି ଟିକେ ବାହାରେ ବୁଲି ଦେଇ ଆସେ। ଏ ଲୋକଟା କ'ଣ ଗୋଟେ ପକେଇକି ପଳେଇଲା। ରତନ ଭାଇ, ଏ ରତନ ଭାଇ, ଦେଖିଲ ଦେଖିଲ, ଗୋଟେ ଲୋକ ଏ ବୋର୍ଡଟାକୁ ଡଷ୍ଟବିନ୍ରେ ପକେଇକି ଦୌଡ଼ିକି ପଳେଇଲା ମ। ଏ ସନିଆ ଭାଇ, ଆରେ ଇଏ ତ ସ୍ପିରିଟ କଲ୍ ବୋର୍ଡ ହେ, ଇସମେ ଭୂତକ ଡକା ଯାତା ହେ। ସ୍ପିରିଟ କଲ୍ ବୋର୍ଡ, ପୁଣି ଭୂତକୁ ଡକା ହବ? ହେ ରତନ ଭାଇ, ତମେ ସେଇଟାକୁ ରଖ ମ, ମୋର ସେ ଭୂତ ବୋର୍ଡ ଦରକାର ନାହିଁ ଯେ। ଆରେ ସନିଆ ଭାଇ, ଆରେ ଇସି ବୋର୍ଡକୁ ଯାହା ପଚାରେଗା ଓ ସବୁ ସତ କଥା କହେଗା, ତୁମର ଶାଦୀ ହଗା କି ନାହିଁ, କି ଚାକିରି ହଗା କି ନାହିଁ, କି କ'ଣ କ'ଣ ଖାଇଗା ସବୁ କହିଦେଗା। ମୋ ବାହାଘର କେବେ ହବ ଆଉ ମୋ ଚାକିରି କେବେ ହବ ସବୁ ଜଣା ପଡ଼ିବ। ହେଲେ ରତନ ଭାଇ, ତାହେଲେ ଆମେ ଏଇ ଖେଳ ଖେଳିବା ମ। ଠିକ୍ ହେ ସନିଆ ଭାଇ, ଆଜି ରାତ କ ଏଇ ଖେଳ ଖେଳେଗା। ହଁ ରତନ ଭାଇ, ଆଜି ପରା ଆମ ଘରେ କେହି ନାହାନ୍ତି, ଭାଇ ଅପା ସମସ୍ତେ ବାହାରକୁ ଯାଇଛନ୍ତି, ତମେ ରାତିରେ ବୋର୍ଡକୁ ଧରିକି ଆସିବ, ଆମେ ତ ଏଠି ଭୂତ ଖେଳ ଖେଳିବା ଆଉ। ହଁ ଠିକ୍ ହେ ସନିଆ ଭାଇ, ମୁଁ ରାତ କ ପହଞ୍ଚୁଗା, ତୁମେ ଯାଅ। କୁଆଡ଼େ ଗଲେ ମୋ ରତନା ଭାଇ, ଏତେ ସମୟ ହେଲାଣି ଏ ଯାଏଁ ତାଙ୍କର ଦେଖା ନାହିଁ। ଏ ସନିଆ ଭାଇ, ଆରେ ମୁଁ ଆ ଗିଆ, ଚାଲ ଚାଲ ଖେଳ ଖେଳେଗା। ଓଏ ସନିଆ ଭାଇ, ଆରେ ଇସ୍ କଏନ୍ ପର ହାତ ରଖୋ ଅର୍ ଆଖ ମୁଜ କର ଭୂତ କୋ ଡାକୋ। ହେ ପ୍ରେତାତ୍ମା, ଯଦି ଆମକୁ ଶୁଣିପାରୁଛ, ଯଦି ଆମକୁ ଦେଖିପାରୁଛ, ତାହେଲେ ଆମ କଥାର ଉତ୍ତର ଦିଅ ମ, ଉତ୍ତର ଦିଅ। ହଁ ହଁ ଉତ୍ତର ଦିଅ, ଉତ୍ତର ଦିଅ। ଏ ରତନ ଭାଇ, ଦେଖ ଦେଖ, ହାତଟା କେମିତି ଏସ୍ ବାହାକୁ ପଳେଇଲା, ଏ ଭଗବାନ, ଏ ଭଗବାନ। ସନିଆ ଭାଇ, ଦେଖ ଦେଖ ଇତର, ଆରେ ଭୂତ ଆଗିଆ। ସନିଆ ଭାଇ, ଏ ଭୂତ, ଏ ଭୂତ, ଭୂତ, ଏ ଭୂତ, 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 ଏ ଭୂତ, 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 ଏ
ରତନ ଭାଇ ଏବେ କ'ଣ କରିବା ରତନ ଭାଇ ରତନ ଭାଇ ଇଏ କ'ଣ ଏମିତି ଦେଖାଯାଉଛି ରତନ ଭାଇ ଏ ରତନ ଭାଇ କ'ଣ ଗୋଟେ କରେ ରତନ ଭାଇ ଏ ସନିଆ ଭାଇ ଆରେ ଏ କାନିକ ଉପରେ ହାତ ରଖେଇଲେ ତ ତୁମେ ଯାହା ପଚାରେଗା ଓ କହେଗା ହଉ ରତନ ଭାଇ ପଚାରୁଛି ଆଉ ଏ ରଭୁତ ମ୍ୟାଡମ ମୋର ବାହାଘର ହବ କି ନାହିଁ ମ ତୋର ବାହାଘର ହବ ସେଇ ପି ଅକ୍ଷର ଥିବା ଝିଅ ସହିତ ତୋର ବାହାଘର ହବ ପି ଅକ୍ଷର ଝିଅ ସହିତ ମୋ ବାହାଘର ହବ ହଉ ହଉ ଏବେ କହିଲ ଦେଖି ମୋର ଚାକିରି ହବ କି ନାହିଁ ନାହିଁ ତୋର ଚାକିରି ହବନି ହଉ ହଉ ତମେ ଏବେ ଯାଅ ଆମର ସବୁ କାମ ସରିଗଲା ଏରା ରତନ ଭାଇ ତାକୁ ପଠେଇ ଦିଅ ମ ନାଇଁ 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 ମୁଁ ଆଉ ଯିବିନି ମତେ ଘର ଭଲ ଲାଗିଲାଣି ରତନ ଭାଇ ଏ କ'ଣ ଏଇଠି ରହିବ ବୋଲି କହିଲାଣି ଏ ରତନ ଭାଇ ଏ ତଡ଼ମ ତାକୁ ଆରେ ସନିଆ ଭାଇ ଆରେ ଭୂତ କେମିତି ଆଏଗା ମେରେ କ ପତା ହେ କିନ୍ତୁ କେମିତି ଯାଏଗା ମେରେ କ ପତା ନାହିଁ ସନିଆ ଭାଇ ମତେ ତ ଭାରି ଭୋକ ହେଲାଣି ମୁଁ ତମ ମାନଙ୍କୁ ଖାଇବି ଏ ରତନ ଭାଇ ଦୌଡ଼ରେ ଆମକୁ ଭୂତ ଖାଇଦବ ରେ ରତନ ଭାଇ ରତନ ଭାଇ ଏ ରତନ ଭାଇ ଏଇଠିକି ପଳେଇ ଆସ ଏଠିକି ପଳେଇ ଆସ ହଁ ହଁ ଏଠିକି ପଳେଇ ଆସ କୁଆଡେ ଗଲେ କୁଆଡେ ଗଲେ ଆରେ ସନିଆ ଭାଇ ସନିଆ ଭାଇ ଆରେ ଦେଖ ଦେଖ ଭୂତ କୁଆଡେ ଗା ରତନ ଭାଇ ମତେ ଲାଗୁଛି ଭୂତଟା ପଳେଇଲା ମ ଚାଲ ଚାଲ ଆମେ ଏଇଠୁ ପଳେଇବା ଏଇଠି ଲୁଚିଛ ତାହେଲେ ସୋନିଆ ଏ ସୋନିଆ ଆରେ କୁଆଡେ ଗଲୁ ଆରେ ଏ ଘର ସାରା ଏମିତି କଣ ହେଇଛି ସୋନିଆ ଏ ସୋନିଆ ଏଇଠି ସିଆଡେ ଦେଖ ସୋନିଆ ଆଉ ରତ୍ନା ଭାଇ କଣ ଏମିତି ତଳେ ପଡିଛନ୍ତି ଆରେ ଆରେ ଶାନ୍ତି ଆରେ ଏମାନଙ୍କ ବୋଧେ ଚେତା ଉଡିଯାଇଛି ନା କଣ ଆରେ ଆଣ ଆଣ ଆରେ ଜଲ୍ଦି ଯାଇକି ପାଣି ଆଣ ହେଇଟି ହେଇଟି ନିଅ ନିଅ ପାଣି ନିଅ ହଁ ଦିଅ ଦିଅ ସୋନିଆ ହେ ସୋନିଆ ଆରେ କଣ ଏମିତି କହୁଛୁ କୋଉଠି ଭୂତ କାଇଁ କୋଉଠି କାଲି ରାତିରେ ପରା ସେ ଆସିଥିଲା ଆମ ଘରେ ପୁଣି ଭୂତ ଆରେ କଣ ତୁ କହୁଛୁ ମୁଁ ସତ କହୁଛି ମ କାଲି ରାତିରେ ଆମେ ସ୍ପିରିଟ କଲ କରିକି ଗୋଟେ ଭୂତକୁ ଡାକିଥିଲୁ ଆଉ ସେ ଭୂତ ପରେ ଆମ ଦି ଜଣକୁ ଖାଇବାକୁ ଗୋଡେଲା ସେଥିପାଇଁ ଆମର ଚେତା ପଡିଗଲା ଯେ ଆରେ ମୂର୍ଖ ଆଜିକାଲି ଯୁଗରେ ଆଉ ଭୂତ ପ୍ରତ ଅଛି ଯେ ତମେ ସ୍ପିରିଟ କଲ କରି ଭୂତକୁ ଡାକୁଥିଲ ହେରା ଭାଇ ତମେ ସିନା ମୋ କଥାକୁ ବିଶ୍ୱାସ କରୁନ ହେଲେ କାଲି ପରା ଭୂତ କହିଲା ମୋ ବାହାଘର ପି ଅକ୍ଷର ହବ ମତେ ଲାଗୁଛି ସେ ଝିଅଟା ପ୍ରିୟା ମ କଣ କହିଲୁ ଭୂତ ତତେ ପ୍ରିୟାକୁ ବାହାଘର କହିଲା ଏ ଭଗବାନ